Hello everyone, welcome to my channel। ତ ଆଜି ଏଇଠି ମୁଁ ବନାଉଛି ଅଣ୍ଡା ଭୁଜିଆ, କାହିଁକିନା ମୋ ଭାଇର ଇଚ୍ଛା ଥିଲା କି ପଖାଳ ଭାତ ସହିତ ଅଣ୍ଡା ଭୁଜିଆ ଟିକେ ଖାଇବ ବୋଲି। ତ ଏଇଠି ମୁଁ ଅଣ୍ଡା ଭୁଜିଆ ବନାଇବା ପାଇଁ ପ୍ରଥମେ ତେଲରେ ଜିରା ଟିକେ ପକାଇ ଦେଇ, ଜିରା ଫୁଟିବା ପରେ ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଭଲସେ କାଟିକି ପକାଇ ଦେଇଥିଲି। ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଭାଜିଲା ପରେ ସେଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣକୁ ପକାଇ ଦେଇ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିଲା ପରେ ଅଣ୍ଡା ପକାଇବା। ଅଣ୍ଡାକୁ ଭଲସେ 5-10 ମିନିଟ୍ ଭାଜିବେ, କାହିଁକି ନା ଅଣ୍ଡାର କଞ୍ଚା ସ୍ମେଲ୍ ରହିଗଲେ ଅଣ୍ଡା ଭୁଜିଆ ଜମାରୁ ବି ଭଲ ଲାଗିନଥାଏ। ଏଇଠି ଆମର ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। କଞ୍ଚା ପିଆଜ ସହିତ ଗାର୍ନିସିଂ କରିବା ଓ ପଖାଳ ଭାତ ସହିତ ଆଉ ଯାହା ବି ଆଇଟମ୍ ଥିଲା ନା, ସେ ସବୁକୁ ବି ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଅଣ୍ଡା ଭୁଜିଆ, ଅଲଡ଼ି ଆଳୁ ଭଜା ଆଉ ଆମ୍ବୁଲ ଜୁଆ ଗୋଟେ ବନେଇଥିଲି ସେଇଟା, ଆଉ ଏଇଠି ମୁଁ ଦେଇଛି ଆଳୁ ଚପ୍ ଆଉ ସିଙ୍ଗଡ଼ା।